आम चैनल को आपण मानक आज स्वागतम। आज एक नुआ वीडियो नहीं आम आसीचु। तो आम जाऊँ आम एरिया आम अंचल प्रसिद्ध दांड यात्रा देखापी। तो जोटा कि आम गाँव में अवस्थित चलतु देखा। आज तो किसी कथा तुम सांग अपेक्षा कर तो श्री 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 रघुनाथ जी दांड यात्रार मुख्य आकर्षण होची बहु प्रकार बाण सुदृश्य बाणर यही सौंदर्य ता सहित महाप्रभु को दांडे होतिबा प्रोसेसन आउ प्रभु दर्शन दांडे करवा सबुठार मुख्य आकर्षण होची। अन्य एक आकर्षण रहुची बहुत सारा बाण देखो केवल बाहर दांड यात्रा कहले केवल बाण को ही बुझुता बहुत लोग बुझती केवल बाण जो बाण फुटे कहती। तो आसन देखिए केते सुंदर यात्रा ठाकुरंकर यात्रा ता सहित प्रभुंकर करुणा लाभ करवा। प्राय 3 लाख लोकंर संगम होती 3 लाख भक्त मैंने प्रभु दर्शन लाभ कर सहित यात्रार आनंद नहीं। तो ये आसतु मजा नेबा स्मोक बिस्कुटर खुशी लोकंर बहुत इच्छा है स्मोक बिस्कुट खाई मजा नवा। तो ये आसन देखा केमती से बिस्कुट खाई धुआं छाड़ुं जमी सिगरेट टाणला भाया देखु या एमती कौन मैंने लिक्विडटा मिसई दौरान ये नॉर्मल बिस्कुट तो आगे पूरे देदेले खाइला धुआं बाहर देखता आप देखता बहुत बढ़िया इंटरेस्टिंग जिनसटा अच्छी। तो खुशी रेडी खायापी देखा खुशी केमती धुआं छाड़ी रे
ପଳେଇଲା କାନ୍ଧରେ ବସେଇ ନେଇକି ପଳେଇଲା ଏଇ ତ ଥିଲା ଦାଣ୍ଡଯାତ୍ରାର କିଛି ଝଲକ। ତ ଏବେ ଆସନ୍ତୁ ଦେଖିବା ପୁରା ଭିଡ଼ିଓ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଦାଣ୍ଡଯାତ୍ରା ପଡ଼ିଆରେ। ତ ଭିତରକୁ ଏଣ୍ଟ୍ରି କରିବା। କେତେ ସାଇଡ଼ରେ ଦେଖନ୍ତୁ ଦୋକାନ ବଜାର ସବୁ ପ୍ରକାର ଲାଗିଛି, ବିଭିନ୍ନ ପ୍ରକାର ସର୍କସ୍ ଲାଗିଛି। ତ ପୁରା ତ ମୁଁ ଦେଖେଇ ପାରୁନି, ତଥାପି ବହୁତ ବଡ଼ ଭିଡ଼ିଓ ହେଇଯିବ। ତଥାପି ଚାଲନ୍ତୁ ଦେଖିବା। ତ ଏଇଠି ଦେଖନ୍ତୁ ଚଷମା ଦୋକାନ, ତ ବହୁତ ଭିଡ଼ ହେଇଛି। ପାଖାପାଖି ଲକ୍ଷାଧିକ ଲୋକଙ୍କର ଭିଡ଼, ମାନେ ପାଖାପାଖି 3 ଲକ୍ଷରୁ 4 ଲକ୍ଷ ଲୋକ ସମାଗମ ହେଇଛି। ତ ଭକ୍ତମାନେ ବହୁତ ଦୂର ଦୂରାନ୍ତରରୁ ଆସିଛନ୍ତି। ପ୍ରଥମେ ଆପଣ ଦେଖିଥାନ୍ତେ ସାଇକେଲ ଷ୍ଟାଣ୍ଡ, 4-5ଟା ସାଇକେଲ ଷ୍ଟାଣ୍ଡ ପୁରା ଭିଡ଼, ବହୁତ ଜାମ୍, ପୁରା ଗାଡ଼ି ରଖିବା ପାଇଁ ବି ଜାଗା ନାହିଁ। ମାନେ ଯାତ୍ରା ପାଖରୁ 1 କିଲୋମିଟର ଦୂରରେ ସବୁ ଗାଡ଼ି ଅଟକେଇ ଦେଉଛନ୍ତି। ଆମର ତ ଘର ପାଖରେ, ଆମେ ଘରୁ ଚାଲି ପଳେଇ ଆସିଲୁ। ତ ବାହାରୁ ଯେଉଁ ଲୋକମାନେ ଆସିଛନ୍ତି ସେମାନେ ବହୁତ ହଇରାଣ ହେଉଥିବେ। ହଇରାଣ ହେବାର ବି କିଛି ନାହିଁ, ପୋଲିସ ଯେ ଅଛନ୍ତି ସୁରକ୍ଷା ପାଇଁ। ତାପରେ ସାଇକେଲ ଷ୍ଟାଣ୍ଡ ବି କରାଯାଇଛି, ପିଲାମାନେ, ମୋ ଗାଁର ପିଲାମାନେ ଜଗିଛନ୍ତି। 10-20 ଟଙ୍କା ନେଲେ ବି କିଛି ନାହିଁ, କିନ୍ତୁ ଲୋକଙ୍କୁ ସୁବିଧା ଦେବା ଦରକାର। ବହୁତ ସାଇକେଲ, ସବୁ ବାଇକ୍, କାର୍ ସବୁ ପାର୍କିଂ କରାଯାଇଛି। ତ ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ନିଶ୍ଚିତ ଭାବେ ଦେଖନ୍ତୁ ଓ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ପୂର୍ବ ବର୍ଷ ବି ପୁରା ଭିଡ଼ିଓ ଦେଖିଥିଲେ ଆପଣମାନେ ମୋ ଚ୍ୟାନେଲରେ। ତ ନ ଦେଖିଥିବେ ଯଦି ଆପଣମାନେ ଯାଇକି ଦେଖିପାରିବେ। ତ ଏଇ ବର୍ଷ ଭିଡ଼ିଓଟା ମୁଁ ଆର ବର୍ଷ ଠାରୁ ଭଲ କରିବା ପାଇଁ ଚେଷ୍ଟା କରୁଛି। ତ ଆପଣମାନେ ପୁରା ଭିଡ଼ିଓ ଦେଖିବାକୁ ଅନୁରୋଧ, ନହେଲେ ଯାତ୍ରା ଅଧା ରହିଯିବ। ତ ନିଶ୍ଚିତ ଭାବେ ପୁରା ଭିଡ଼ିଓ ଦେଖିବେ। ତ ଆପଣମାନେ ବି ଆସିପାରିବେ ଅସୁରେଶ୍ୱର ଛକରୁ, କଟକ କେନ୍ଦ୍ରାପଡ଼ା ରୋଡ଼ର ଅସୁରେଶ୍ୱର ଛକରେ। ଏଇଠୁ ଆସିକି ପାଖାପାଖି 3 କିଲୋମିଟର ହେବ। ଆସିଲେ ଆପଣ ଦାଣ୍ଡଯାତ୍ରା ପଚାରିଲେ ଆପଣ ବାଟ ପାଇଯିବେ। ଅସୁରେଶ୍ୱର ବଜାରରୁ ତ ଲାଗିଛି, ଅସୁରେଶ୍ୱର ବଜାରରୁ ମାତ୍ର କେତେ ମିଟର ଦୂରରେ ଅବସ୍ଥିତ। ତ ଏମିତି ବି ଗଲେ ଆମ ଗାଁର ବହୁ ପାଖରେ ଅବସ୍ଥିତ। ଆମେ ଘରୁ ଏମିତି ଚାଲି ପଳେଇ ଆସିଛୁ ଦେଖିବା ପାଇଁ। ଠାକୁରଙ୍କର ଖାଲି ଦାଣ୍ଡଯାତ୍ରା ନୁହେଁ, ରାମନବମୀ ଯାତ୍ରା ବି ବହୁତ ବଡ଼ ସମାଗମ ହୋଇଥାଏ ଭକ୍ତମାନଙ୍କର। ବହୁତ ଆପଣମାନେ ଚାହିଁଲେ ବି ରାମନବମୀରେ ବି ଆସିପାରିବେ। ତ ରଘୁନାଥ ଜୀଉ ମନ୍ଦିର, ମଲ୍ଲିପୁର, ଅସୁରେଶ୍ୱର, କଟକ ଚାହିଁ ଆପଣମାନେ ଆସନ୍ତୁ, ନିଶ୍ଚିତ ଭାବେ ଠାକୁରଙ୍କ କୃପା ଲାଭ କରନ୍ତୁ। ଏଇଠି ରାମନବମୀ ଠାରୁ ପ୍ରାୟ 11 ଦିନ ଯାକେ ରାମଲୀଳା ବଚନିକା, ମାନେ ଯେଉଁଠିକି ପ୍ରଥମ ଥର କେଉଁଠି ବି ଏମିତି ଦେଖିବାକୁ ପାଇବେନି। ଆମର ଏଇଠି ରହିଛି ବଚନିକା ନିୟମ। ତ ସେଇ ହିସାବରେ ଆମର ରାମଲୀଳା ଏଇଠି ଚାଲିଥାଏ। ତାର ମଝିରେ ଚୈତ୍ର ପୂର୍ଣ୍ଣମୀରେ ପଡ଼େ ଦାଣ୍ଡଯାତ୍ରା, ଯେମିତିକି ଠାକୁର ଆମର ଯାଆନ୍ତି ଦଧିବାନ ଜୀଉ ମନ୍ଦିରକୁ, ଜାଗା କିଣା ନୀତି ଯେଉଁ କୁହନ୍ତି। ଠାକୁରଙ୍କୁ ନିମନ୍ତ୍ରଣ ଦେଇ ଆସିବେ, ଯେହେତୁ ତାଙ୍କ ଜାଗାରେ ମାନେ ଯାତ୍ରା କରାଯାଉଛି, ସେଥିଲାଗି। ତ ଆପଣମାନେ ଦେଖୁଥାନ୍ତୁ, ପୁରା ଭିଡ଼ିଓ ଦେଖିବାକୁ ବାରମ୍ବାର ଅନୁରୋଧ କରୁଅଛି। ପୁରା ଭିଡ଼ିଓ ଦେଖିଲେ ଯାଇ ପୁରା ଯାତ୍ରାର ଏନ୍ଜୟମେଣ୍ଟ କରିପାରିବେ। ସେଥିସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଥିସହିତ ଆପଣମାନେ ୟୁଟ୍ୟୁବରେ ପ୍ରତିଦିନର ଯାତ୍ରା ଦେଖିପାରିବେ। ଶ୍ରୀ ରଘୁନାଥ ୟୁଟ୍ୟୁବ୍ ଚ୍ୟାନେଲରେ ଲାଇଭ୍ ଦେଖିପାରିବେ ପ୍ରତିଦିନ। ଯାତ୍ରାର ରାମନବମୀ ଠାରୁ ରାବଣ ବଧ ପର୍ଯ୍ୟନ୍ତ ପ୍ରତ୍ୟେକ ଯାତ୍ରା ଆପଣ ଦେଖିପାରିବେ, ପ୍ରତିଦିନ ଲାଇଭ୍ କରାଯାଉଛି।
ଆଉ ଗୁଣ୍ଠି ପାରୁନି। ଖାଇଦେଲା ସବୁ ଧୂଆଁ କର ଧୂଆଁ କର। ଧୂଆଁ ସରିଗଲା।
ଚଢିଯିବେ। ରାବଣ କେମିତି ଘୁମଉଛି ଦେଖିଲୁ ରାବଣ କାଇଁ ଆହୁରି ପାଖକୁ ରାବଣ ଢୋଳଉଛି
ଲାଷ୍ଟକୁ ଏତିକ ବାଣ ଥିଲା ଆହୁରି। କୋଉଠି ଝୁଲିବ? ଝୁଲିବି ଯାଉ ଏମିତି କି ଗାଡି ପଡିଛି। ଲାଇଟ୍ ଜଳୁଛି ବଲରେ। ସେ ଦେଖୁଛି। ତ ଆମେ ଆସିଥିଲୁ ଆମ ଗାଁର ଦାଣ୍ଡଯାତ୍ରା ପ୍ରସିଦ୍ଧ ଦାଣ୍ଡଯାତ୍ରା ବୁଲିବା ପାଇଁ। ତ ଏବେ ଟାଇମ୍ ହେଇଗଲା ରାତି ଭୋର 3ଟା। ଠାକୁର ଏବେ ଯାଇସାରିଲେଣି, ଆମେ ଏବେ ଫେରିବା। ମନୋଜ କୁମାର ମଲ୍ଲିକ ଓଡ଼ିଶା। ମନୋଜ କୁମାର ମଲ୍ଲିକ ଓଡ଼ିଶା। ଆମ ବାଣ ପାଞ୍ଚରେ ଅପେକ୍ଷା କରୁଛନ୍ତି ଦେଖାକ ରୀନା ରାଣୀ ହୋତା ଭୁବନ ଆମ ବାଣ ପାଞ୍ଚରେ ଅପେକ୍ଷା କରୁଛି ଦେଖାକ ରୀନା ରାଣୀ ହୋତା। କିଏ ସେ? ସେଇ ପଡ଼ିଛି ତମକୁ ଜିନିଷ କହିଲା ନା ସେଇ ପଡ଼ିଛି ଦେଖିଲ।